ପ୍ରବେଶପଥ ଏବେ ପାଲଟିଛି ମରଣ ଯନ୍ତା। ରାସ୍ତାର ବିଭିନ୍ନ ସ୍ଥାନରେ ଖାତ ସୃଷ୍ଟି ହେବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ଯାନବାହନ ଅଟକି ରହୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଘଟଗାଁ ବ୍ଲକର ପାଟହରଜଙ୍ଗପୁର, ଢେଙ୍କିକୋଟ, ଦରଖଳା ଆଦି ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଉଭୟ ପାର୍ଶ୍ୱରୁ ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ପୂର୍ବରୁ ଏହି ରାସ୍ତା କାର୍ଯ୍ୟ ଗାୟତ୍ରୀ କନଷ୍ଟ୍ରକ୍ସନ କମ୍ପାନୀ ଦ୍ୱାରା କରାଯାଇଥିବା ବେଳେ ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ହେଉନଥିବାରୁ ଯାତ୍ରୀମାନଙ୍କୁ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟ ସହିତ ମେଡିକାଲ କାର୍ଯ୍ୟ ନିମନ୍ତେ ଯାଉଥିବା ଯାତ୍ରୀମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ନ୍ୟୁଜ୍, ସାବିତ୍ରୀ ଟିଭି, ଓଡ଼ିଆ।